ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଚାଲିଥିବା ଝିଙ୍କି ଡୁଙ୍ଗୁରି ପଞ୍ଚାୟତର ଲାଫେର ଗ୍ରାମରେ ଥିବା ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ନିଯୁକ୍ତି ପାଇଥିବା କର୍ମୀ ଜଣକ ବାସିନ୍ଦା ପ୍ରମାଣପତ୍ରରେ ଅନିୟମିତତା ହୋଇଛି ବୋଲି ଅଭିଯୋଗକାରୀ ସୂଚିତ ଛନ୍ଦ ଟିଟିଲାଗଡ଼ ଉପଜିଲ୍ଲାପାଳ ସଇଁତଳା ତହସିଲଦାର ଓ CDPOଙ୍କୁ ଅଭିଯୋଗ କରିଛନ୍ତି। ଏହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗତ 14/8/2019 ବିଜ୍ଞାପନ ସଂଖ୍ୟା 330 ବୋଲି ପ୍ରକାଶ ପାଇଥିଲା। ଏହାର 7 ଦିନ ମଧ୍ୟରେ ସମସ୍ତ ପ୍ରମାଣପତ୍ର ଇତ୍ୟାଦି ଦାଖଲ କରିବା ସହ 15-21 ତାରିଖ ମଧ୍ୟରେ କୌଣସି ପ୍ରକାର ଅଭିଯୋଗ ଆପତ୍ତି ଗ୍ରହଣ କରାଯିବ ନାହିଁ ବୋଲି ବିଜ୍ଞାପନରେ ଉଲ୍ଲେଖ କରାଯାଇଛି। ହେଲେ ନିଯୁକ୍ତିର ଗାଇଡ୍ଲାଇନ୍କୁ ବେଖାତିର କରି ମନମୁଖୀ ନିଯୁକ୍ତି କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏହି କେନ୍ଦ୍ର ପାଇଁ 8 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ଏନେଇ ଅଭିଯୋଗକାରୀ ସଇଁତଳା CDPO କାର୍ଯ୍ୟାଳୟକୁ ଆସି ନ ଭେଟି ନିରାଶ ହୋଇପଡ଼ିଗଲେ। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକଙ୍କୁ ପଚାରିବାରୁ ଅନିୟମିତତା ହୋଇନାହିଁ, ନିୟମ ମୁତାବକ ହୋଇଛି ବୋଲି ପ୍ରକାଶ କରିଥିଲେ। ପ୍ରଣତି ବା ତାହାକୁ ତାଙ୍କର ମ୍ୟାରେଜ୍ ହେବାର 3 ମାସ ହେଉଥିଲା, ସେମାନେ 3 ବର୍ଷ ଲେଖିଥିଲେ, ଆଉ ସେଇଟା ତହସିଲଦାର ଫେନ୍ ଡବଲ ଦେଇଛନ୍ ଯେ 3 ମାସ କରିକରି, ସେ 3 ବର୍ଷଟାକେ 3 ମାସ କରିକରି ଫେନ୍ ତହସିଲଦାର ରିପୋର୍ଟ ଦେଇଛନ୍ CDPO ଅଫିସ୍କେ, ଆଉ ସେମାନେ ସେଠି ଇଟା କରିଛନ୍। ଇତାକେ ନେଇ କାଁ କାଁ କହିଲନ, ଅଭିଯୋଗ କରିଛ? ଆମେ ସବ୍ କଲେକ୍ଟରକେ କହିଛୁ, ଆଉ CDPO ଅଫିସ୍କେ କହିଛୁ। କାଣା କହିଲେ? କାଣା ସେମାନେ କହିଲେ ଯେ ଦେଖମା କେନ୍ତା ହଉଛେ ଯେ ବୋଇଲେ, ଆର୍ ସେମାନେ କିଛି ଇଟା ନି କରି ଆମକୁ କାଣା ସନ୍ଦେହ କରୁଛ? ଏତେ ହଁ, ତାଙ୍କର ଆଧାର କାର୍ଡ଼ ନାହିଁ, ଭୋଟର ID ନାହିଁ, ଆଉ ସେମାନେ କେନ୍ତା ପାଇଲେ? 3 ମାସ ହେଉଛି ତାଙ୍କର ମ୍ୟାରେଜ୍ ହେବାର, 6 ମାସ ହେଲେ ତ ଲାଗୁ କରିବାର କଥା। ସେହିପରି କେରମେଳି ପଞ୍ଚାୟତ ଲାଚୁଟାରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ତରଫରୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।